ଶ୍ରୀମଦ୍ଭାଗବତ ପ୍ରଥମ ସ୍କନ୍ଧ ନବମ ଅଧ୍ୟାୟ। ଓଂ ନମୋ ଭଗବତେ ବାସୁଦେବାୟ। ଶ୍ରୀସୁତ ଉବାଚ। ସୁତ କହନ୍ତି ସାବଧାନେ, ଏବେ ହୋ ଶୁଣ ମୁନିଜନେ। ଏମନ୍ତେ ପ୍ରାଣୀ ବୋଧେ କ୍ଷୀଣ, ହୋଇଣ ଧର୍ମର ନନ୍ଦନ। সকল ধর্ম জ্ঞান অর্থে, বিজয় কলে এক রথে। যুদ্ধ ভূমি কি সাজি সাজ, সঙ্গতে জ্ঞানী দেবরাজ। রাজা সঙ্গতে চারি ভ্রাতে, সজ হইলে যে ঝারথে। উত্তম অশ্ব নিয়োজিত, স্বভাবে রত্ন বিভূষিত। তাহাଙ୍କ রথে বিপ্রগণে, বিজয় কলে ততক্ষণে। গোবিন্দ অর্জুন সঙ্গতে, বসিলে নন্দী ঘোষ রথে। পাণ্ডব মধ্যে চক্রধর, কিয় বা দেবা পটান্তর। গৃহকরণ মধ্যে গতে, কুবের প্রকাশ যেমন্তে। এমন্তে কুরুক্ষেত্রে গলে, পাণ্ডবে গোবিন্দর তুলে। সরসয়নে গঙ্গা সুত, দেখিবা অর্থে উপগত। অবনী পরে মোহগত, মহাক্ষত্রিয় তপোবন্ত। পাণ্ডবে গোবিন্দর তুলে, ভীষ্ম চরণে প্রণমিলে। ব্রাহ্মণে মিলিলে তৎক্ষণ, ব্যাস সমেত মুনিগণে। অপরে যেতে রাজ ঋষি, মিলিলে কুরুক্ষেত্রে আসি। পর্বত নামে মহাঋষি, বাদরায়ণী বৃদ্ধ দশ। ভরদ্বাজর সঙ্গে শিষ্য, পরম জ্যোতি পরশুরাম। বশিষ্ঠ ইন্দ্র প্রসদম, জাবালি যমদগ্নি মধ্য। কপিল গৌতম প্রসিদ্ধ, অত্রি কৌশিক ভদ্রসেন। কৌচ্ছস অগ্নির নন্দন, নির্মল চেতা ব্রহ্মচারী। মিলিলে শুক আদি করি। হেমন্তে সর্বমুনিজনে, মিলিলে ভীষ্ম সন্নিধানে। মুনিଙ୍କୁ দক্ষিণ পଚାରି, ଶୟନେ প্রণমিত କରି। ଧର୍ମଜ୍ଞ ଗଙ୍ଗାର କୁମର, ଯେ ଦେଶ କାଲରି ପୁହର। ତେଣୁ ପୂଜିଲେ ଏକେ ଏକେ, ମୁନିଙ୍କ ଦୃଢ ମାନସିକେ। କୃଷ୍ଣଙ୍କୁ ହୃଦୟରେ ବସାଇ, ପୂଜିଲେ ଦୃଢ ଚିତ୍ତ ହୋଇ। ଯେ ହରି ଜଗତ ଈଶ୍ୱର, ଅନାଦି ଧର୍ମ ନିରାକାର। ପଣ୍ଡୁପୁତ୍ରଙ୍କୁ ଦୟା ଚିତ୍ତେ, ଭାବେ କହନ୍ତି ଜନହିତେ। ଭୀଷ୍ମ କହନ୍ତି ଦୟା ଚିତ୍ତେ, ସକଳ ମୁନିଙ୍କ ଅଗ୍ରତେ। ବଡ଼ ଧାର୍ମିକ କୁନ୍ତି ସୁତେ, ମନ୍ତ ଭାଲି ହୃଦଗତେ। ବନେ ଭୁଲିଲେ କଷ୍ଟ କର୍ମେ, ଜୀବନ ପୋଷି ବିପ୍ରଧର୍ମେ। ଯେଣୁ ଗୋବିନ୍ଦ ଆଶ୍ରେ ଥିଲେ, ଅନେକ ସଙ୍କଟ ତରିଲେ। ସ୍ୱାମୀ ମରଣେ କୁନ୍ତି ଦେବୀ, ସରଳ ଚିତ୍ତେ କୃଷ୍ଣ ସେବି। ପୁତ୍ରଙ୍କ ଅର୍ଥେ ବହୁ କ୍ଲେଶେ, ଦୁଃଖେ ବଞ୍ଚିଲା ବନବାସେ। କାଲର ବଶ ଏ ଜଗତ, ପ୍ରାଣୀ ଏ କାଲର ଆୟତ। ଜଲେ ଯେ ସନେ ପଦ୍ମଦଳ, ପବନେ ଜହ୍ନେ মেঘমাଳ। যে কুলে রাজা ধর্মসূত, রক্ষক ভীম গদা হস্ত। অর্জুন যহি ধনু ধরে, যহি গোবিন্দ রক্ষা করে। সে কুলে বড় ই বিপত্তি, হেমন্ত ঈশ্বরর গতি। কে জানি পারে তার গতি, যহি পণ্ডিতে ভ্রম হন্তি।
ଯହିଁ ପଣ୍ଡିତେ ଭ୍ରମ ହୁଅନ୍ତି। ସଂସାର କର୍ମର ଆୟତ୍ତ ହେମନ୍ତ ଜାଣ କୁନ୍ତି ସୁତ। ମନେ ଚିନ୍ତି ନ ସବୁ ଭଲ ଅନାଥ ପ୍ରଜା ଏବେ ପାଲ। ଦେଖ ନାଦି ନାରାୟଣ ଯେ ଜ୍ଞାନ ପରମ କାରଣ। ମାୟାରେ ଲୋକ ମନ ହରି ଯାଦବ ବଂଶେ ଅବତରି। ଏହାର ଅନୁଭବ ଗତି ଅଥବା ଜାଣେ ପଶୁପତି। ନାରଦ ଜାଣେ କିଛି ଚିନ୍ତି କିବା କପିଲ ମହାଯତି। ତୁ କୃଷ୍ଣ ମହିମା ନ ଜାଣୁ ମାତୁଲ ସୁତ ପ୍ରାୟ ମଣୁ। ଏହାଙ୍କୁ ଦୂତରେ ନିଯୋଗୀ ପେଶିଲୁ ପଞ୍ଚଗ୍ରାମ ମାଗି। ବାନ୍ଧବ ପ୍ରାୟ ସ୍ନେହ କରି ରଥେ ସାରଥି ପଣେ ବରି। ଯଜ୍ଞ ଯେ ପ୍ରଭୁ ଭାବଗ୍ରାହୀ ଯହିଁ ସେ ପ୍ରଭୁ ଭାବଗ୍ରାହୀ। ସ୍ୱଭାବେ ପରାପର ନୋହି। ଏଥକୁ ଭକ୍ତଙ୍କର ହିତେ ଦେଖ ଈଶ୍ୱର ଦୟା କେତେ। ଜୀବନ ଛାଡ଼ିବାର ବେଳେ ମିଳିଲେ ସରସଜ୍ଜା ଠାରେ। ଯାର ଚରଣ ଭକ୍ତି ଭରେ ନିଶ୍ଚିନ୍ତ ଚିତ୍ତ ଅନନ୍ତ କାଲେ। ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି ପରମ ପଦେ ସେ ବସନ୍ତି। କର୍ମ ବାସନା ଯାଏ ଦୂର ହେମନ୍ତ ମହିମା ଯାହାର। ସେ ଦେବ ଦେବ ଭଗବାନ ଭାବେ ଜାଣିଲେ ମୋର ମନ। ଚିତ୍ତେ ପ୍ରକାଶ ହେଉ ମୋର ମୁହିଁ ଛାଡ଼ିବି କଲେବର। ପ୍ରଫୁଲ୍ଲ କମଳ ଲୋଚନ ସୁନ୍ଦର ପ୍ରସନ୍ନ ବଦନ। ଚକ୍ର ସହିତେ ଚାରିବାହୁ ତା ପାଦେ ମୋର ଧ୍ୟାନ ରହୁ। ଭୀଷ୍ମ ବଚନ କର୍ଣ୍ଣେ ଶୁଣି ଧର୍ମ ନନ୍ଦନ ମନେ ଗୁଣି। ସରସଜ୍ଜାରେ ଭୀଷ୍ମେ ଚାହିଁ କର ଅଞ୍ଜଳି ଶିରେ ଦେଇ। ବିବିଧ ଧର୍ମ ପଚାରିଲେ ଅନେକ ମୁନିଗଣ ତୁଲେ। ସ୍ୱଭାବେ ଯେତେ ଯେତେ ମତ ସଂସାର ଜନଙ୍କର ହିତ। ରାଗ ବୈରାଗ୍ୟ ଯାହା କରି ଯେ ମାର୍ଗେ ସଂସାରୁ ନିସ୍ତରି। ଯେ ରାଜ ବିଧି ରାଜ ଧର୍ମ ମୋକ୍ଷ ସାଧନେ ଯେତେ କର୍ମ। ଯେତେ ବିଭାগে ଯେତେ କରି ଗୃହୀ ବନସ୍ଥ ବ୍ରହ୍ମଚାରୀ। ନାରୀର କର୍ମ ଯେତେ ଧର୍ମ ଯେ ବିଷ୍ଣୁ ଭକତଙ୍କ କର୍ମ। ଯଥାର୍ଥ କାମ ମୋକ୍ଷ ଆଦି ଯେତେ ପ୍ରକାରେ ସାଧ୍ୟ ବିଧି। ସକଲ କହିଲେ ହରଷେ ସେ ପୁଣ୍ୟ ଗ୍ରନ୍ଥ ଇତିହାସେ। ହେମନ୍ତ କହି ନାନା ଧର୍ମ ଭୀଷ୍ମର ଚିତ୍ତ ଚିନ୍ତି କର୍ମ। ତତ୍କ୍ଷଣେ କୃଷ୍ଣ ଭାବ ଘେନି ଗଙ୍ଗା ନନ୍ଦନ ହୋଇ ତୁନି। ସିଦ୍ଧ ପୁରୁଷ ଯୋଗ ବଳେ ଯାହା ଚିନ୍ତନ୍ତି ଅନ୍ତକାଳେ। ସେ କାଳ ଅତି ପୁଣ୍ୟ ଧାମ ଉତ୍ତରାୟଣ ତାର ନାମ। ସକଲ ଆଗମନ ଦେଖି ସଂକୋଚ କଲେ ବେନି ଆଖି। ସହସ୍ର ସହସ୍ର ବଚନ ଶୁଣାଇ ହୋଇଲେ ମୌନ। କୁସଙ୍ଗ ହରି ଦୃଢ଼ ମନେ କୃଷ୍ଣ ଚରଣେ ଅବଧାନେ। ସେ ହରି ଅଛି ଆଗେ ବସି ଚତୁର୍ଭୁଜକୁ ପ୍ରକାଶି। ପୀତ ବସନ କୋଟି ଭାଗେ ବିଜୁଳି ଯେତେ ନୀଳ ମେଘେ। ହେମନ୍ତ କୃଷ୍ଣ ରୂପ ହେଜି ଭାବେ ଗଦ ଗଦେ ଚକ୍ଷୁ ବୁଜି। ଧାରଣ ଯୋଗ ଧ୍ୟାନ କରି ସଂଶୟ ଦୂରେ ପରିହରି। ଯୁଦ୍ଧର ଯେତେ ଶ୍ରମ ଥିଲା ତତ୍କ୍ଷଣେ ଶରୀରୁ ଛାଡ଼ିଲା। ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ ଚିତ୍ତୁ ଛାଡ଼ିଲା ମତି ଭ୍ରମ। ଅନ୍ତରେ ବେନି କର ଯୋଡ଼ି ବୋଲେ ଗୋବିନ୍ଦ ପାଦେ ପଡ଼ି। ଭୀଷ୍ମ ଉବାଚ
ଏହି ପ୍ରକାର ମୋର ମନ କୃଷ୍ଣ ଅର୍ଜୁନ କୃଷ୍ଣ ନାମ ସର୍ବ ବିଷୟ ତେଜି ଦୂରେ ଦିବ୍ୟ ଚେତନା ନିର୍ବିକାରେ କୃଷ୍ଣ ଶରୀରେ ଉଲୀନ ଯେ ହରି ଜଗତେ ପ୍ରଧାନ ଯାର ମହିମା ଯୋଗୀ ଜନେ ଚିନ୍ତି ନ ପାରେ ଯୋଗ ଧ୍ୟାନେ ସେ ସୁଖ ପାଇ ଏ ଜଗତେ ପ୍ରକୃତି ନାଶେ ଅବିରତେ ପ୍ରକୃତି ତହିଁ ଏ ଜଗତ ପ୍ରବାହ ରୂପେ ଆତଜାତ ତମାଲ ପତ୍ର ପ୍ରାୟ ବର୍ଣ୍ଣ ଯେ ରୂପେ ମତେ ତ୍ରିଭୁବନ ପିତ ବସନ କୋଟି ଶହେ ପ୍ରକାଶେ ରବି ରଶ୍ମି ପ୍ରାୟେ অলকাবৃত কপাল বিরাজে বদন কমল অর্জুন সখা পাদ তলে ମୋ ଚିତ୍ତ ରହୁ ଯେ ନିଶ୍ଚଳେ ସଂଗ୍ରାମେ ଅଶ୍ଵଧୂଲିକାଏ ଶିରବଦନ ଧୂମ ପ୍ରାୟେ ବିରାଜେ ସ୍ୱେଦ କଣା ରଙ୍ଗେ ବିବିଧ ଅଲଙ୍କାର ଅଙ୍ଗେ ମୋହର ତୀକ୍ଷ୍ଣ ବାଣ ପନ୍ତି ଯାର କବଚେ ଝଟକନ୍ତି ସେ ପୁରେ ପଶୁ ମୋର ପ୍ରାଣ ସ୍ୱଭାବେ ଯେହୁଁ ପରିତ୍ରାଣ ସେ ହରି ଅର୍ଜୁନ ବଚନେ ରଥ ନିବେଶୀ ମଧ୍ୟ ସୈନ୍ୟ ଅନାହି କଟାକ୍ଷ ଲୋଚନେ ଆୟୁଷ ହରି ପରସନ୍ନେ ତାର ଚରଣ ମନେ ଚିନ୍ତି ନିରତେ ହେଉ ମୋର ପ୍ରୀତି ଯୁଦ୍ଧର ଅର୍ଥେ କୋପ କରି ସକଲ ଶସ୍ତ୍ର କରି ଧରି ସମରେ ଦେଖି ବନ୍ଧୁଜନ ଦୟାରେ ନ ଯୁଜେ ଅର୍ଜୁନ ମାୟାରେ ତାର ମନ ମୋହି ଅନେକ ଆତ୍ମଜ୍ଞାନ କହି ଅର୍ଜୁନ କୁମତି ହରିଲା ଛଲେ ସମଗ୍ର ସଂହାରିଲା ତାର ଚରଣେ ମୋହମତି ନିଶ୍ଚଳ କରି ଆମ୍ଭ ଗତି ମୋହର ତୁଲେ ସତ୍ୟ କଲା ଶସ୍ତ୍ର ନ ଧରିବି ବୋଇଲା ମୋହର ତୀକ୍ଷ୍ଣ ବାଣେ କୋପି ମୋର ବଚନେ ମୋତେ ସ୍ଥାପି ତତ୍କ୍ଷଣେ ଅସ୍ତ୍ର ଧରି ହସ୍ତେ ରଥୁ ଧାଇଁଲା ଭୂମି ଗତେ ଧାବନ୍ତେ ଅବନୀ କମ୍ପିଲା ଉତ୍ତରୀ କନ୍ଧୁଡ଼ି ଗଲା ଚକ୍ର ଉଞ୍ଚାଇ ମହାକୋପେ ମିଳିଲା ମୋହର ସମୀପେ ଧର୍ମେଣ ସମର ଉପେକ୍ଷୀ ସିଂହ ଯେ ସନେ ଗଜ ଦେଖି ମୁଆତ ତାଇ ପଣେ ରୁଦ୍ଧି ଅନେକ ବାଣ ତୀରେ ବିନ୍ଧି ବିଚ୍ଛିନ୍ନ କଲି ସେନା ଅଙ୍ଗେ ଦେଖି ଧାଇଁଲା ଅତି ବେଗେ ରୁଧିର ଭୂଷଣ ଶରୀରେ ଭୂମିକମ୍ପଇ ପାଦ ତଲେ ସେ ହରି ଧ୍ୟାଇ ମୋର ପ୍ରାଣ ମୁଁ ଏବେ ପଶିଲି ଶରଣ ବିଜୟ ରଥେ ସେ ସାରଥି ରଥ ଆରୋହୀ ଶୁଭ ଚିନ୍ତି ସଂଗ୍ରାମ କରି ଯେତେ ମଲେ ସାତ୍ବିକ ମୁକ୍ତି ସେ ଲଭିଲେ ଏବେ ସଂଗ୍ରାମ ଅନ୍ତ କାଲେ ମୋ ଚିତ୍ତ ରହୁ ପାଦ ତଲେ ଗୋପନଗରେ ବୃନ୍ଦାବନେ ବାସ ଉତ୍ସବ ଗୋପୀ ଜନେ ଲଲିତ ଗତି ସୁବିଲାସ ମନଜ୍ଞ କୃଷ୍ଣ ମନ୍ଦ ହାସ ଯାହାର ସଙ୍ଗେ ଭାବ କରି ଭବୁ ସାଗରୁ ଗଲେ ତରି ଭବ ସାଗରୁ ଗଲେ ତରି ଧର୍ମନନ୍ଦନ ଯଜ୍ଞ ସାଲେ ଋଷି ବ୍ରାହ୍ମଣ ଦେବ ମେଲେ ଯାହାର ପାଦେ ଅର୍ଘ୍ୟ ଦେଇ ସୁଖେ ସୁନ୍ଦର ମୁଖ ଚାହେଁ ସକଲ ଗଲେ ମୁଖ୍ୟ ମାର୍ଗେ ସେ ବେଦିଷୁ ମୋର ଅଗ୍ରେ ନିର୍ମଳ ଆତ୍ମା ରୂପ ହୋଇ ଜ୍ଞାନୀଙ୍କ ହୃଦୟ ସେ ବସଇ ସକଲ ଚକ୍ଷୁ ଦ୍ୱାରେ ଭାବି ଯେନେ ପ୍ରକାଶ ହୁଏ ରବି ଯେ ହରି ପାଦେ ସୁଖେ ଭଜି ପସନ୍ତି ଭାବ ମୋହ ତେଜି ଶ୍ରୀସୁତ ବାଚ ଏମନ୍ତେ ଗୋବିନ୍ଦ ବିଷये ଯାହାର ତତ୍ତ୍ୱ ଜ୍ଞାନ ହୋଏ ଆତ୍ମାରେ ଆତ୍ମା ସ୍ଥିର କରି ପବନେ ପବନ ସଂହାରି ଦେଖନ୍ତି ସୁର ନର ମୁନି
ଗଙ୍ଗାନନ୍ଦନ ହେଲେ ତୁନି। ଜୀବତେ ଜିଲା ଭାବ ମୋହେ, ପଶିଲା ଗୋବିନ୍ଦର ଦେହେ। ଭୀଷ୍ମ ମରଣ ଦେଖି ଭଲେ, ଯେ ଅବା ଥିଲେ କୃଷ୍ଣ ତୁଲେ। ସଭয়ে ବସିଲେ ସମସ୍ତେ, ପକ୍ଷିଏ ଜହ୍ନେ ଦିନ ଅନ୍ତେ। ତତ୍କ୍ଷଣେ ଦୁନ୍ଦୁଭି ଶବଦ, ଦେବଦାନବେ କଲେ ବାଦ୍ୟ। ସାଧୁ ଶବଦ ଶୂନ୍ୟପୁରେ, ପୁଷ୍ପ ବରଷେ ନିରନ୍ତରେ। ତତ୍କ୍ଷଣେ ଯୁଧିଷ୍ଠିର ଯାଇ, ଅନଲେ ଭୀଷ୍ମ ଦେହ ଦହି। ମୁହୂର୍ତ୍ତେ ବସି ଦୁଃଖ ମନେ, ଉଠି ସକଳ ମହାଜନେ। ଯେ ଯାହା ମତେ ସ୍ତୁତି କଲେ, ନମିଲେ କୃଷ୍ଣ ପାଦ ତଲେ। ଉଠି ସକଲେ ଦୁଃଖ ଚିନ୍ତି, ଗୃହେ ଚଲିଲେ ନିଜ ପଥେ। ଉଠି ସକଲେ ଦୁଃଖ ଚିତ୍ତେ, ଗୃହେ ଚଲିଲେ ନିଜ পথে। পাণ্ডবে গোবিন্দ সঙ্গতে, হস্তিনা মিলিলে তুরিতে। তৎক্ষণে অন্তপুরে যাই, অন্ধ গান্ধারীকে বসাই। গোবিন্দ ধৃতরাষ্ট্র বলে, ধৃতরাষ্ট্রଙ୍କୁ রাজা কলে। যাহার পিতা রাজা ଥିଲେ, ସେ ରାଜା ସୁଖେ ରାଜ୍ୟ କଲେ। ହେମନ୍ତ କରି ରାଜପଣ, ସଙ୍ଗତେ ଘେନି ନାରାୟଣ। ସେ ନାରାୟଣ ପାଦ ଗତେ, ଶରଣ ଦାସ ଜଗନ୍ନାଥେ। इति श्रीमद्भागवते महापुराणे पारमहंस्यां संहितायां वैयासिक्यां प्रथमस्कन्धे युधिष्ठिर राज्य प्रलम्भो नाम नवमोऽध्यायः।